ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କୁଚିଣ୍ଡା ଗସ୍ତ ପୂର୍ବରୁ ବିଜେପି କର୍ମୀଙ୍କୁ ଗିରଫ କଲା ସମ୍ବଲପୁର ପୁଲିସ୍। ତେବେ ରାଜ୍ୟ ସାଧାରଣ ସମ୍ପାଦକ ରବି ନାୟକ ସହ ଜିଲ୍ଲା ବିଜେପି ଯୁବମୋର୍ଚ୍ଚା ସଭାପତି ଓ ଅନେକ ବିଜେପି କର୍ମୀଙ୍କୁ ପୁଲିସ୍ ପ୍ରିଭେଣ୍ଟିଭ୍ ଆରେଷ୍ଟ କରିଛି। ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟା ଘଟଣା ନ୍ୟାୟ ଦାବିରେ ବିଜେପି ମୁଖ୍ୟମନ୍ତ୍ରୀ ଗସ୍ତ ସମୟରେ ବିରୋଧ ପ୍ରଦର୍ଶନ କରିବ। ସରକାର ମମିତାଙ୍କୁ ନ୍ୟାୟ ଦେବା ଭୟରେ ଭୟଭୀତ ହୋଇ ବିଜେପି ନେତାଙ୍କୁ ପୁଲିସ୍ ଗିରଫ କରିଥିବା ବିଜେପି କହୁଛି। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ 2018 ମସିହାର 160 କୋଟି ଟଙ୍କା କୁଆଡ଼େ ଗଲା? ଚାଷୀର ପଇସା ଖାଇଲ, ତାର ଜବାବ କିଏ ଦେବ? କାଲି ଆସୁଛ, ଜବାବ ଦିଅ। ଝୁଲେନ୍ ପୋଲ ଯେଉଁଟାକି କୁଚିଣ୍ଡା ବାମଣ୍ଡାର ଐତିହ୍ୟ ଥିଲା, ତାକୁ ଭାଙ୍ଗି ଦିଆଗଲା। ସେ ଭାଙ୍ଗିବାର ଅବସ୍ଥା କେବେ ସୁଧୁରିବ ଏ ତାର ବି ଜବାବ ଦେବ। ମମିତା ମେହେର ଭୁଲିଆ କେତେ ଯୁବତୀ ତମ ସରକାରରେ ଥିବା, ତମ ମନ୍ତ୍ରୀମଣ୍ଡଳରେ ଥିବା, ଯେଉଁ ବାଘ ଛାଲ ପିନ୍ଧି ବାଘ କହୁଥିବା ଦିବ୍ୟଶଙ୍କର ମିଶ୍ର, ସେ ପ୍ରତାପ ଜେନା, ସେ ଅରୁଣ ସାହୁ, କେତେ ଦିନ ତମେ ଘଣ୍ଟ ଘୋଡ଼େଇ ରଖିବ? କୁଚିଣ୍ଡାର ଆଦିବାସୀ ଲୋକ ତାର ଜବାବ ମାଗୁଛି। ଏ ବାବଦରେ ଅଧିକ ଆଲୋଚନା କରିବା ସିଧାସଳଖ ଫିଲ୍ଡରେ ଆମ ରିପୋର୍ଟର ଅଛନ୍ତି ସୌମ୍ୟରଞ୍ଜନ ଧଳ, କୁଚିଣ୍ଡା ପ୍ରତିନିଧି। ତେବେ ସୌମ୍ୟ, କିଭଳି ଦେଖନ୍ତି ଆଜି ଯେଭଳି ଭାବରେ ମୁଖ୍ୟମନ୍ତ୍ରୀ ଗସ୍ତ କରିବେ ଏବଂ ଅନେକ କାର୍ଯ୍ୟକ୍ରମ ମଧ୍ୟ ରହିଛି, ବିଜେପି କିନ୍ତୁ ପୂର୍ବ ପ୍ରସ୍ତୁତି କରିଥିଲା ନିଶ୍ଚିତ ଭାବରେ ବିରୋଧ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ? ସିଏ ଚାଷୀ ଟଙ୍କା ଖାଇବା ପ୍ରସଙ୍ଗ କୁହନ୍ତୁ ବା ମମିତା ମେହେର ପ୍ରସଙ୍ଗ, ଏସବୁ ପ୍ରସଙ୍ଗରେ ଘେରିବା ପାଇଁ ତ ବର୍ତ୍ତମାନ ସମୟରେ କ'ଣ ସୂଚନା ଆସୁଛି, କାହା କାହାକୁ ପୋଲିସ ଅଟକ ରଖିଥିବା ସୂଚନା ରହୁଛି? ସ୍ମୃତି ଲଗ୍ନ, ଆଜି କୁଚିଣ୍ଡା ଗସ୍ତରେ ଆସିବେ ମୁଖ୍ୟମନ୍ତ୍ରୀ ଏବଂ ଆସିବା ସହିତ ଜିଲ୍ଲାର ସ୍ମାର୍ଟ କାର୍ଡ଼ ବାଣ୍ଟନ କରିବେ ଏବଂ ଅଞ୍ଚଳର ବିଭିନ୍ନ ପ୍ରକାର 700 କୋଟି ଟଙ୍କାର ପ୍ରକଳ୍ପ ଶିଳାନ୍ୟାସ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ ହେବ। କିନ୍ତୁ କେଉଁଠି ନା କେଉଁଠି ବର୍ତ୍ତମାନ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଇଛି ଏହି ହେଲ୍ଥ କାର୍ଡ଼ ନେଇକି ତଥା ଅଞ୍ଚଳର ବିକାଶମୂଳକ କାର୍ଯ୍ୟକୁ ନେଇକି। ବର୍ତ୍ତମାନ ବିଜେପି ଗତକାଲି ପ୍ରେସ୍ ମିଟ୍ ମାଧ୍ୟମରେ ପାଖାପାଖି 22 ପ୍ରଶ୍ନ ପଚାରିଛି, ସରକାର ଉତ୍ତର ଦେବେ କି? ଅଞ୍ଚଳରେ ଅନେକ ଚାଷୀଙ୍କ ସମସ୍ୟା ଅଛି, ଆଦିବାସୀଙ୍କ ସମସ୍ୟା ଅଛି, ତା ଛଡ଼ା ବିଭିନ୍ନ ପ୍ରକାର ଯେଉଁ ଇସ୍ୟୁ ରହିଲା ସ୍ଥାନୀୟ ସ୍ତରରେ ରହିଲା କିମ୍ବା ଜିଲ୍ଲା ସ୍ତରରେ ବିଭିନ୍ନ ପ୍ରକାର ଇସ୍ୟୁ ଗୁଡ଼ିକ ରହିଛି, ତାକୁ ମଧ୍ୟ ଉପସ୍ଥାପନା କରିଥିଲା ବିଜେପି। କାହିଁକିନା କେଉଁଠି ନା କେଉଁଠି ଗଲେ ଦେଖନ୍ତୁ, କୁଚିଣ୍ଡା ଉପଖଣ୍ଡ ହେଉଛି ଆଦିବାସୀ ବହୁଳ ଅଞ୍ଚଳ, ଏଠିକାର ଲୋକମାନେ ଆଦିବାସୀମାନେ ଅନେକ ପ୍ରକାର ସୁବିଧାରୁ ବଞ୍ଚିତ ହେଉଛନ୍ତି। ମୁଖ୍ୟତଃ ମମିତା ମେହେର ଘଟଣାକୁ ନେଇକରି କେଉଁଠି ନା କେଉଁଠି ଅଞ୍ଚଳ ମାହୋଲ ସରଗରମ ରହିଛି। ବର୍ତ୍ତମାନ ଆଜି ମୁଖ୍ୟମନ୍ତ୍ରୀ କୁଚିଣ୍ଡା ଗସ୍ତ ଅଛନ୍ତି, ଯାହାକୁ ନେଇକି କୋରାକୋଡ଼ି ମଧ୍ୟ ବ୍ୟବସ୍ଥା କରାହେଇଛି, 30 ସ୍ତରୀୟ ବ୍ୟବସ୍ଥା କରାହେଇଛି, ପୁରା ସୁରକ୍ଷା ବ୍ୟବସ୍ଥା, 11 ପ୍ଲାଟୁନ୍ ପୋଲିସ ମଧ୍ୟ କୁଚିଣ୍ଡା ସହରରେ ମୁତୟନ ଅଛନ୍ତି, ତମାମ ଅଞ୍ଚଳକୁ କଡ଼ନରେ ରଖାଯାଇଛି। କିନ୍ତୁ ଏହା ମଧ୍ୟରେ ଗତକାଲି ଯେଭଳି ଭାବରେ ବିରୋଧର ଆବାସ ଆସୁଥିଲା, ଆଜି ମଧ୍ୟ ବିରୋଧ ପ୍ରଦର୍ଶନ କରିବ ବିଜେପି, କଂଗ୍ରେସ ନା କେଉଁଠି ମଧ୍ୟ ବିରୋଧ ପ୍ରଦର୍ଶନ କରିବ ମଧ୍ୟ ସୂଚନା ମିଳୁଛି। ଆମ ସହିତ କୁଚିଣ୍ଡାବାସୀ ଅଛନ୍ତି, ତାଙ୍କର ସେ ଯେତେବେଳେ ଆଲୋଚନା କରିବା ଜାଣିବାକୁ ଚାହିଁ। ପୂର୍ବରୁ ମଧ୍ୟ ମୁଖ୍ୟମନ୍ତ୍ରୀ କୁଚିଣ୍ଡା ଗସ୍ତ କରିଥିଲେ, ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ଦେଇଥିଲେ, କେଉଁଠି ନା କେଉଁଠି ତାହା ପୂରଣ ହେଇନଥିବା ମଧ୍ୟ କୁଚିଣ୍ଡାବାସୀ ମଧ୍ୟ ଅଭିଯୋଗ କରିଛି। ସାର୍, ଆପଣ କ'ଣ କହିବେ, ଆଜି ମୁଖ୍ୟମନ୍ତ୍ରୀ ଗସ୍ତ ଅଛି, କୁଚିଣ୍ଡା ଆସୁଛନ୍ତି ଏବଂ ବିଭିନ୍ନ ପ୍ରକାର ପ୍ରକଳ୍ପର ଶିଳାନ୍ୟାସ କରିବ? ଗତକାଲି ଦେଖିଥିଲୁ ଆମର କୁଚିଣ୍ଡାର ଯେଉଁ ପୂର୍ବତନ ବିଧାୟକ ରବି ନାୟକ, ରାଜ୍ୟସ୍ଥାନ ସମ୍ପାଦକ, ତାଙ୍କୁ ମଧ୍ୟ ଆଗରୁ ଗିରଫ କରିଥିବା ସହିତ କୁଚିଣ୍ଡା ଉପଖଣ୍ଡର ପାଖାପାଖି 7 ଜଣ ବିଜେପି କର୍ମୀଙ୍କୁ ମଧ୍ୟ ଗିରଫ କରାଯାଇଥିବା ସୂଚନା ମିଳିଛି, କ'ଣ କହିବେ? ନିଶ୍ଚିତ ଭାବରେ ଏହା ଅତି ଦୁଃଖଦାୟକ ଘଟଣା ଯେ ନବୀନ ସରକାରଙ୍କ ସରକାର ଏ ମମିତା ମେହେରଙ୍କର ହତ୍ୟାକାଣ୍ଡ ପରେ ଆଜି ପର୍ଯ୍ୟନ୍ତ କୌଣସି CBI ତଦନ୍ତ ଏପର୍ଯ୍ୟନ୍ତ ବି ହେଇନି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଗରୁ ମଧ୍ୟ କୁଚିଣ୍ଡାକୁ ବାରମ୍ବାର ଗସ୍ତ କରିଛନ୍ତି ଏବଂ ଏ ଆଜି ଯେଉଁ ଆସିଛନ୍ତି, ଏ 7 କୋଟି ଟଙ୍କାର ପ୍ରକଳ୍ପ ଉଦ୍ଘାଟନ କରିବାକୁ କହୁଛନ୍ତି, କିନ୍ତୁ ଦେଖିବାକୁ ଗଲେ 7 କୋଟି ପାଖାପାଖି ତାଙ୍କର ଏ ଆଗଡ଼ରେ ଖର୍ଚ୍ଚ ହେବାକୁ ଯାଉଛି ମୋତେ ଲାଗୁଛି। ଯେମିତି ଆଜି ପରିସ୍ଥିତି, ଏଇ ଯେଉଁ ପୋଲିସ ପ୍ରଶାସନର ପ୍ରସ୍ତୁତି ଯେମିତି ଚାଲିଛି, ପ୍ରକଳ୍ପ ହେବା ତ କମ୍ କିନ୍ତୁ ଖର୍ଚ୍ଚ ସରକାରଙ୍କର ବେଶୀ ଯାହା ଜଣାପଡ଼ୁଛି। ଆଉ ନିଶ୍ଚିତ ଭାବରେ ଗତକାଲିଠୁ ବିଜେପିର କର୍ମୀମାନେ ଆବାସ ଦେଇସାରିଛନ୍ତି ଯେ ଏହାକୁ ନିଶ୍ଚିତ ଭାବରେ ବିରୋଧ କରିବେ, କିନ୍ତୁ ଆଗରୁ ଏବେ ଯେଉଁ ବିଜେପିର କର୍ମୀମାନଙ୍କୁ ଯେଉଁ ଆଗତୁରା ଯେଉଁ ଆରେଷ୍ଟ କରି ତାଙ୍କୁ କଡ଼ନରେ ରଖାହେଇଛି, ତାହା ଦୁଃଖଦାୟକ। ବିପକ୍ଷୀ ସବୁବେଳେ ତାର ସ୍ୱରକୁ ଆବାସ ମଧ୍ୟ ଆସୁଛି, ଆଜି କୁଚିଣ୍ଡାବାସୀ ଜବାବ ମାଗୁଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ଯେ ପୂର୍ବରୁ ଦେଇଥିବା ପ୍ରତିଶ୍ରୁତି ମଧ୍ୟ ପୂରଣ ହେଇନି, ପୁଣି ଥରେ ଆସିବେ, ବଡ଼ ବଡ଼ ପ୍ରତିଶ୍ରୁତି ଦେବେ, ତାହା ପୂରଣ ହେବ କି ନାହିଁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ଅଛି। କିନ୍ତୁ ଗତକାଲି ମଧ୍ୟ ବିଭିନ୍ନ ସ୍ଥାନକୁ ଯାଇଥିଲୁ, ଲୋକଙ୍କ ସମସ୍ୟା ପଚାରିଥିଲୁ, ଯେଉଁ ହେଲ୍ଥ କାର୍ଡ଼ କଥା ରହିଛି, ହେଲ୍ଥ କାର୍ଡ଼ ଇସ୍ୟୁରେ ମଧ୍ୟ ଲୋକଙ୍କୁ ବର୍ତ୍ତମାନ କେଉଁଠି ନା କେଉଁଠି କହୁଛନ୍ତି ଆମେ ପୂର୍ବରୁ ଯାଇଥିଲୁ ଚିକିତ୍ସା ହେବା ପାଇଁ, ବର୍ତ୍ତମାନ ହେଲ୍ଥ କାର୍ଡ଼ ମଧ୍ୟ କାମରେ ଆସୁନି, ବର୍ତ୍ତମାନ ପୁଣି ଥରେ ମୁଖ୍ୟମନ୍ତ୍ରୀ ହେଲ୍ଥ କାର୍ଡ଼ ବାଣ୍ଟିବା ଅଛି।
କିନ୍ତୁ ତାହା କାମ ଦେବ କି ନାହିଁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।